ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶରେ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ଆମେ ପଢ଼ୁଛୁ ପଞ୍ଚମ ଶ୍ରେଣୀର ବିଜ୍ଞାନ ବହିର ପ୍ରାକୃତିକ ସମ୍ପଦର ବ୍ୟବହାର ପାଠଟି। ତେବେ ଯେଉଁ ସମ୍ପଦ ଆମକୁ ପ୍ରକୃତିରୁ ମିଳିଥାଏ, ତାକୁ ଆମେ ପ୍ରାକୃତିକ ସମ୍ପଦ କହିଥାଉ। ଆଉ ଏହି ପ୍ରାକୃତିକ ସମ୍ପଦ ଗୁଡ଼ିକ ମଧ୍ୟରେ ଆମେ ଜଳ ସମ୍ପଦ, ମୃତ୍ତିକା ସମ୍ପଦ ଏବଂ ଜଙ୍ଗଲ ସମ୍ପଦ ବିଷୟରେ ଆଗରୁ ପଢ଼ି ସାରିଛୁ। ତେବେ ଆମେ ଆଜି ଆଗକୁ ପଢ଼ିବା। ତ ପିଲାମାନେ, ତୁମେ ଜାଣିଥିବ ଯେ ତୁମେ ପ୍ରତିଦିନ ଯେଉଁ ଭାତ ଖାଅ, ତା କେଉଁଥିରେ ଖାଅ? ସାଧାରଣତଃ ଆମେ ଥାଳିରେ ଖାଇଥାଉ। ଆଉ ଏଇ ଥାଳି କେଉଁଥିରେ ତିଆରି ହୋଇଥାଏ? ସାଧାରଣତଃ ଆମେ ଖାଦ୍ୟ ଖାଇବା ପାଇଁ ଏବଂ ରୋଷେଇ କରିବା ପାଇଁ ଅଧିକାଂଶ ଆଲୁମିନିୟମ ତିଆରି ବାସନକୁସନ ହିଁ ବ୍ୟବହାର କରିଥାଉ। ଆଉ ଏହି ଆଲୁମିନିୟମ ଆମେ ବକ୍ସାଇଟ୍ରୁ ପାଇଥାଉ। ଆଉ ଏହି ବକ୍ସାଇଟ୍ କେଉଁଠାରୁ ପାଇଥାଉ? ଏହି ବକ୍ସାଇଟ୍କୁ ଆମେ ଖଣିରୁ ଖୋଲି ବାହାର କରିଥାଉ। ସାଧାରଣତଃ ଆମେ ରୋଷେଇ କରିବା ପାଇଁ ଯେଉଁ କୋଇଲାର ବ୍ୟବହାର କରିଥାଉ, ସେହି କୋଇଲା ମଧ୍ୟ ଆମକୁ ଖଣିରୁ ହିଁ ମିଳିଥାଏ। ଆଉ ଏହାକୁ ଯେଉଁ ପଦାର୍ଥକୁ ଖଣିରୁ ଖୋଳି ବାହାର କରାଯାଏ, ତାକୁ ଖଣିଜ ପଦାର୍ଥ କୁହାଯାଏ। ଏବେ ଆମେ ପଢ଼ିବା ଖଣିଜ ସମ୍ପଦ ବିଷୟରେ। ଆଗରୁ ତ ତୁମେ ଖଣିଜ ସମ୍ପଦ ବିଷୟରେ ଜାଣିଥିବ। ଆମ ଓଡ଼ିଶା ହେଲା ଖଣିଜ ସମ୍ପଦର ଏକ ଗନ୍ତାଘର। ଆଉ ସାରା ଦେଶରେ, ଆମ ଦେଶ ଭାରତରେ ଯେତେ ଖଣିଜ ପଦାର୍ଥ ଅଛି, ତା'ର ପ୍ରାୟ 16.8% ଆମ ରାଜ୍ୟରୁ ହିଁ ମିଳିଥାଏ। ଆଉ ଆମେ ଜାଣିଛୁ ଯେ ଯେଉଁ ପଦାର୍ଥ ଖଣିରୁ ମିଳିଥାଏ ବା ଖଣିରୁ ଖୋଳି ଯାହାକୁ ବାହାର କରାଯାଇଥାଏ, ତାକୁ ଖଣିଜ ପଦାର୍ଥ କୁହାଯାଏ। ଯେପରିକି କୋଇଲା, ପେଟ୍ରୋଲିୟମ, ଚୁନପଥର, ମାଙ୍ଗାନି, ଏସବୁକୁ ଆମେ ଖଣିରୁ ପାଇଥାଉ। ଏଣୁ ଏହାକୁ ଖଣିଜ ପଦାର୍ଥ କୁହାଯାଏ। ଆମେ ଯେଉଁ ଲୁହା ପାଇଥାଉ, ତାହା ଲୁହା ପଥରରୁ ଏବଂ ବକ୍ସାଇଟ୍ରୁ ଆଲୁମିନିୟମ ବାହାର କରିଥାଉ। ଏସବୁ ହେଲା ଖଣିଜ ପଦାର୍ଥ। ତୁମେ ତ ଘରେ ଜାଣିଥିବ ଯେ ଘରେ ଆମେ ଲୁହା ଓ ଆଲୁମିନିୟମରୁ ପ୍ରସ୍ତୁତ ଅନେକ ଜିନିଷ ବ୍ୟବହାର କରିଥାଉ, ଯେପରିକି ଶାବଳ, କଟୁରୀ, ଦା, ହେମଦସ୍ତା, ଲୁହା କବାଟ ବା ଗ୍ରିଲ୍। ଏସବୁ ହେଲା ଲୁହା ତିଆରି ଜିନିଷ। ଠିକ୍ ସେହିପରି ଆମେ ପ୍ରତିଦିନ ଯେଉଁ ବ୍ୟବହାର କରିଥାଉ ବାସନକୁସନ ଆଉ କବାଟ ତଥା ଗ୍ରିଲ୍, ଏସବୁ ଆଲୁମିନିୟମରୁ ମଧ୍ୟ ତିଆରି ହୋଇଥାଏ। ଖଣିରୁ ଅବିଚାରିତ ଭାବରେ ଯଦି ଆମେ ସବୁବେଳେ ଖଣିଜ ପଦାର୍ଥକୁ ଉତ୍ତୋଳନ କରିବା, ତେବେ ଦିନେ ନା ଦିନେ ଖଣିଜ ପଦାର୍ଥ ଶେଷ ହୋଇଯିବ। ତେଣୁ ଆମେ କ'ଣ କରିବା କଥା ଯେ ଆମର ଆବଶ୍ୟକ ଅନୁଯାୟୀ ଖଣିଜ ପଦାର୍ଥ ଖଣିରୁ ଉତ୍ତୋଳନ କରିବା ଉଚିତ। କୋଇଲା ବିଷୟରେ ତ ତୁମେ ନିଶ୍ଚିତ ଭାବରେ ଜାଣିଥିବ ଯେ କ'ଣ ଲକ୍ଷ ଲକ୍ଷ ବର୍ଷ ଆଗରୁ ପ୍ରାକୃତିକ ବିପର୍ଯ୍ୟୟ ହେତୁ ମାଟି ତଳେ ଗଛଲତା ପୋତି ହୋଇ ଅମ୍ଳଜାନ ଭାବରେ ଭୂଭାଗର ଚାପ ଓ ଆଭ୍ୟନ୍ତରୀଣ ତାପ ଯୋଗୁଁ ସେଗୁଡ଼ିକ କୋଇଲାରେ ପରିଣତ ହୋଇଥାଏ। ଆଉ କୋଇଲାକୁ ଆମେ ସାଧାରଣତଃ ରୋଷେଇ କରିବା, ରେଳ ଇଞ୍ଜିନ୍ ଚଲାଇବା, କଳକାରଖାନା ଚଲାଇବା, ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା, ଖଣିଜ ପଥରରୁ ଧାତୁ ନିଷ୍କାସନ କରିବା ଆଦି ବିଭିନ୍ନ ପ୍ରକାରର କାର୍ଯ୍ୟରେ ଆମେ କୋଇଲାକୁ ବ୍ୟବହାର କରିଥାଉ। କୋଇଲା ଓ ବିଭିନ୍ନ କଳକାରଖାନାରେ ବ୍ୟବହୃତ ଖଣିଜ ସମ୍ପଦ ସୀମିତ ଏବଂ ଅସରନ୍ତି ନୁହେଁ। ମାନବ ସମାଜ ଯଦି ଅବିଚାରିତ ଭାବରେ ବିଭିନ୍ନ ଖଣିଜ ସମ୍ପଦକୁ ଏହିପରି ଭାବରେ ବ୍ୟବହାର କରିଚାଲେ, ତେବେ ତାହା 30ରୁ 50 ବର୍ଷ ମଧ୍ୟରେ ଶେଷ ହୋଇଯିବ। ଲକ୍ଷ ଲକ୍ଷ ବର୍ଷ ଧରି ଭୂ ଅଭ୍ୟନ୍ତରରେ କୋଇଲା, ପେଟ୍ରୋଲିୟମ ଓ ଧାତବ ପଦାର୍ଥ ସଞ୍ଚିତ ହୋଇ ରହିଅଛି। ଏଗୁଡ଼ିକ ଯଦି ଥରେ ଆମେ ବ୍ୟବହାର କରି ଶେଷ କରିଦେବା, ତେବେ ସେସବୁ ଆଉ ପୂରଣ ହୋଇପାରିବ ନାହିଁ। ତେଣୁ ଏହାକୁ ଉପଯୁକ୍ତ ଭାବରେ ବିନିଯୋଗ କରିବା ଉଚିତ ଏବଂ ଏହାର ସଂରକ୍ଷଣ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଆବଶ୍ୟକ ଅଟେ। କୋଇଲା ଆମର ଏହିପରି ଭାବରେ ବିଭିନ୍ନ ପ୍ରକାରର କାର୍ଯ୍ୟରେ ଲାଗିଥାଏ। ଏପରିକି ଏହା ଜାଳେଣୀ, କଳକାରଖାନା ଏବଂ ବାଷ୍ପ ଇଞ୍ଜିନ୍ ଆଦିରେ ମଧ୍ୟ ବ୍ୟବହାର କରାଯାଇଥାଏ। କୋଇଲା ସୃଷ୍ଟି ହେବା ପାଇଁ ବହୁଦିନ ଲାଗୁଥିବାରୁ ଯଦି ଏହା ପୃଥିବୀରୁ ସରିଯିବ, ତେବେ ଆମେ ଏହାର ଭରଣା କରିପାରିବା ନାହିଁ, କାରଣ ଏଥିପାଇଁ ଆମକୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିବ, ଯାହାଦ୍ୱାରା କି ବିଭିନ୍ନ ପ୍ରକାରର କାର୍ଯ୍ୟରେ ଅନେକ ପ୍ରକାରର ବାଧା ସୃଷ୍ଟି ହେବ। ପ୍ରାକୃତିକ ସମ୍ପଦର ବ୍ୟବହାର, ଏଇ ପାଠରୁ ଆମେ ଅନେକ କିଛି ଜାଣିବାକୁ ପାଇଲା, ଯେପରିକି ଜଳ ମୃତ୍ତିକା ଏବଂ ଖଣିଜ ସମ୍ପଦ, ଏସବୁ ହେଲା ଆମର ସୀମିତ ପ୍ରାକୃତିକ ସମ୍ପଦ। ଆଉ ଏହି ସମ୍ପଦ ଗୁଡ଼ିକୁ ଯଦି ଆମେ ବିଜ୍ଞାନ ସମ୍ମତ ଭାବରେ ଓ ଉପଯୁକ୍ତ ପରିମାଣରେ ବ୍ୟବହାର କରିବା ଉଚିତ, ନହେଲେ କ'ଣ ହେବ? ସେଗୁଡ଼ିକ ଖୁବ୍ କମ୍ ଦିନ ମଧ୍ୟରେ ଶେଷ ହୋଇଯିବ। ଏହାର ଉପଯୁକ୍ତ ଭାବରେ ବିନିଯୋଗ କରିବା ସହିତ ଏହାର ସଂରକ୍ଷଣ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଆବଶ୍ୟକ ଅଟେ। ଭୂପୃଷ୍ଠ ଏବଂ ଭୂତଳ ଜଳର ଉପଯୁକ୍ତ ବ୍ୟବହାର କରିବା ଆବଶ୍ୟକ। ବର୍ଷା ଜଳକୁ ସଂରକ୍ଷଣ କରି ଆବଶ୍ୟକ ସମୟରେ ସେଗୁଡ଼ିକୁ ବିଭିନ୍ନ କାର୍ଯ୍ୟରେ ଆମେ ବିନିଯୋଗ କରିବା ଉଚିତ। ଆଜି ଆମେ ସମସ୍ତେ ମିଶି ଏହି ଶପଥ ନେବା ଉଚିତ ଯେ ଆମେ ଆମର ପ୍ରାକୃତିକ ସମ୍ପଦ ଓ ପରିବେଶର ସୁରକ୍ଷା ପାଇଁ ଯତ୍ନବାନ ହେବା ସହିତ ନିଜ ନିଜର ଦୈନନ୍ଦିନ କାର୍ଯ୍ୟରେ ପ୍ରାକୃତିକ ସମ୍ପଦକୁ ଆବଶ୍ୟକତା ଅପେକ୍ଷା ଅଧିକ ବ୍ୟବହାର କରିବା ନାହିଁ।